ସାହାରା କିଏ କାହାର? ମଣିଷ ନିରୀହ କୁକୁରର ନା କୁକୁର ମଣିଷର? ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ ନିଶ୍ଚିତ। ହଁ, ଦ୍ୱନ୍ଦ୍ୱରେ ପଡ଼ିବା ବି ସ୍ୱାଭାବିକ, କାରଣ ସାଧାରଣତଃ ମଣିଷ କୁକୁରକୁ ସାହାରା ଦେଉଥିବାର ଆମେ ଦେଖୁଛେ, କିନ୍ତୁ ଏଠି ଦୃଶ୍ୟ ଅଲଗା। କୁକୁର ପାଲଟିଛି ମଣିଷର ସାହାରା। ଟିକେ ଆଶ୍ଚର୍ଯ୍ୟ ଲାଗୁଛି ସତ, କିନ୍ତୁ ଏ ଭିଡ଼ିଓଟିକୁ ଟିକେ ଦେଖୁନାହାନ୍ତି, କେମିତି କୁକୁରଟି ଜଣେ ବ୍ୟକ୍ତିଙ୍କୁ ଭିଡ଼ି ଭିଡ଼ି ନେଉଛି। ଏପରି ଦୃଶ୍ୟ ଆପଣ ପୂର୍ବରୁ କେବେ ଦେଖିନଥିବେ। ବୁଲା କୁକୁରଟି ଏଠି ଆଶ୍ରୟ ନେଇନି, ବରଂ ପାଲଟିଛି ସାହାରା। ଦିବ୍ୟାଙ୍ଗଙ୍କ ପାଇଁ ସାଜିଛି ଦେବଦୂତ। ଅସହାୟତାର ଫାଇଦା ଉଠାଉନି, ବରଂ ସହଯୋଗର ବିଶ୍ୱାସ ଦେଉଛି। କଷ୍ଟ ତ ହେଉଛି, ତଥାପି ମାଲିକକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଯେମିତି ପଣ କରିଛି ଏହି କୁକୁର। ଦିବ୍ୟାଙ୍ଗଙ୍କ ଆଶାବାଡ଼ି ଆଉ ସାରଥୀ ସାଜିଛି ବୁଲା କୁକୁର। ଏ ଦୃଶ୍ୟ ଯେ କେହି ବି ଦେଖିଛି ଘଡ଼ିଏ ଅଟକି ଯାଇଛି। ତାକୁ ଏମିତି ପିଲାଦିନୁ ବୁଲୁଥିଲା, ତାର ବି ମା ବାପା କେହି ନଥିଲା, ଅନାଥ ହେଇ ବୁଲୁଥିଲା। ତାକୁ ମୋତେ ଟିକେ ଏତେ ଲାଗିଲା, କାହିଁକିନା ମୁଁ ହେଲେ ଗୋଟେ ଦୁଃଖୀ, ତାକୁ ଦେଖିଲା ଗୋଟେ ମୋତେ ଦୁଃଖ ଲାଗିଲା। ତାକୁ ଧରି ଆସିଲି, ତାକୁ ରଖିଲି। ତାପରେ ମୋ ତ ଚଳିବା ପାଇଁ ମଧ୍ୟ ଅକ୍ଷମ, ତା ଦେହ ମୁଁ କେମିତି କ'ଣ ଚଳିବି ବୋଲି ତାକୁ ମାନେ ମୁଁ ଯାହା କିଛି ଖାଇଲି ତାକୁ ବି ସେୟା ଦେଲି। ତାପରେ ଦିନେ ଦିନେ ସେଠି ବଡ଼ ହେଲା ପରେ ତାପରେ ସେ ଦିନ ବଡ଼ ହେଲା, ତାପରେ ମୋତେ ବି ସେ ଗୋଟେ ସାହାରା ବୋଲି ଗୋଟେ ମିଳିଲା। କାହିଁକିନା ମୁଁ ଏବେ ବର୍ତ୍ତମାନ ସିଏ ମୋର କର୍ମର ବନ୍ଧୁ, ତାପରେ ମୋର ସବୁକିଛି ସିଏ। ଏବେ ତାକୁ ଧରିଲା ମୁଁ ଏବେ ଚଳୁଛି। ତାପରେ ଆଉ ସିଏ ମୋର ଏବେ ବିଶ୍ୱାସ ବି ବହୁତ। ମୁଁ ରାତି ପାଇଲେ ତାକୁ ସନ୍ଧ୍ୟାବେଳେ ତାକୁ ଯୁଆଡ଼େ ଯାଏ ମୁଁ ତାକୁ ସାଙ୍ଗରେ ନେଇକି ଯାଏ, କାହିଁକିନା ତାକୁ ନ ଧରିଲେ ମୁଁ ଚଳିପାରିନି। ମୋର ଏବେ ସାହାରା ବୋଲି ମୋର କିଏ ନାହିଁ। ଆକୁ ଯୁଆଡ଼େ ଯାଏ ମୁଁ ତାକୁ ତୁଲେରେ ହିଁ ଧରିଯାଏ। ସେ ମୋତେ କୁଆଡ଼େ ନିଏନି, ମୋତେ ସେବେ ନିଏ, ସେବେ ଘରକୁ ଆଣେ। ତାପରେ ମୁଁ ଏବେ ଯିଏ ନନ୍ଦୁ ମୋତେ ମିଳିଲା, ତାପରେ ମୁଁ ଗୋଟେ ଏତା କଲି, ମୁଁ ଆଉ ଚଳିକି କହିକିରି ମୁଁ ଅଣ୍ଡା ଟିକେ ଆଣିକିରି ତାପରେ ମୁଁ ବୁଲି ବୁଲି ବିକ୍ରି କରୁଛି ଆ ଦ୍ୱାରା ହିଁ। ଏ ମୋତେ ଘରେ ଘରେ ନେଇ ପହଞ୍ଚାଏ, ତାପରେ ମୁଁ ଲୋକମାନଙ୍କୁ ଡାକି ଅଣ୍ଡା ଦିଏ। ଯାହା ଯେ ସେ ଯେଉଁ ମୋତେ ଯେଉଁ ବିକିଲେ ଯେଉଁ ଟଙ୍କାଟି ମିଳିବ, ସେ ଟଙ୍କାରେ ଆମେ ନନ୍ଦୁ ମୋର ବେଶ ରହୁଛୁ। ଆଉ ମୋର ଘରେ ଗୋଟେ ସ୍ତ୍ରୀ ମଧ୍ୟ ଅଛି, ସିଏ ବି ଆମେ ତିନି ଲୋକ ସବୁ ଅଛୁ ଭଲ। ନନ୍ଦୁ ମୋର ଦେହ ପା ଯାହା କିଛି ଖରାପ ହୁଏ କ'ଣ ହୁଏ ମୋତେ ସବୁ ସାହାଯ୍ୟ କରେ। ମୋତେ ମାଧବପୁର ମେଡ଼ିକାଲ ବି ଧରିଯାଏ। ଆଉ ନନ୍ଦୁ କହିଲେ କ'ଣ ହେବ, ସିଏ ବସନ୍ତୁ ହେଇ ମଧ୍ୟ ମୋତେ ସାହାରା ଦେଇଛି, ବଞ୍ଚିବାର ଆଶା ବି ଦେଖାଉଛି। ଖାଲା ଡେପ ଦେଖି ଯଦି ସେ ପରେ ତାକୁ ମୁଁ କହେ ଖାଲା ଡେପ ଦେଖିକି ଚାଲେ, କୁଆଡ଼େ ମୋତେ ନିଏନି। ମୁଁ ହ୍ୟାଣ୍ଡେଲ୍ ଧରିଥାଏ, ସେ ମୋତେ ସାଇଜ୍ରେ ନେଇଥାଏ। ସେ ଖାଲା ଡେପ ମୋତେ ସାଇଜ୍ରେ ସେ ନିଏ, କୁଆଡ଼େ ନିଏନି। କୁକୁର ଗାଡ଼ି ଧରି ସେ ଅଣ୍ଡା ବ୍ୟବସାୟ କରେ। ବହୁତ ଦିନ ହେଲା ତାର ସେ କୁକୁର ତାର ଗାଡ଼ି ଧରିକିରି ଗ୍ରାମ ବୁଲିକିରି ଅଣ୍ଡା ବ୍ୟବସାୟ କରେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୋବା ଗ୍ରାମର ନବଘନ ନାୟକଙ୍କ ସହ କୁକୁର ନନ୍ଦୁର ଦୃଶ୍ୟ। ପିଲାବେଳୁ ନବଘନ ଦିବ୍ୟାଙ୍ଗ, କିନ୍ତୁ ବର୍ତ୍ତମାନ ସମୟରେ ନନ୍ଦୁ ସାଜିଛି ତାହାର ଏକମାତ୍ର ସାହାରା। ସକାଳ ହେଲେ ନନ୍ଦୁ ନବଘନକୁ ନେଇ ନିତ୍ୟକର୍ମ ସାରିବା ପରେ ଦୁହେଁ ମିଶି ବାହାରନ୍ତି ଗ୍ରାମାଞ୍ଚଳରେ ଅଣ୍ଡା ବିକ୍ରି କରିବା ପାଇଁ। 3 ଚକିଆ ସାଇକେଲରେ ଅଣ୍ଡା ଲଦି ଦୁହେଁ ବାହାରନ୍ତି ଅଣ୍ଡା ବିକ୍ରି କରିବା ପାଇଁ। ଆଉ ଅଣ୍ଡା ବିକ୍ରି କରି ଟଙ୍କା ଆଣିଲେ ଘର ଚାଲେ। ଏପରି ଦୁଇ ବନ୍ଧୁକୁ ଅଞ୍ଚଳରେ ଲୋକେ ଦେଖି କୁହନ୍ତି, ବାବା, ଏପରି ବିଶ୍ୱାସ ବନ୍ଧୁ ହୁଏତ ଜଗତେ ନଥିବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ୍ 18।